ପିଲାମାନେ ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗପ ନେଇକି ଆସିଛି। ଗପଟି ହେଲା ହାତୀ ଆଉ ମୂଷାମାନେ। ଗୋଟେ ଗାଁରେ ମୂଷାମାନେ ସାଙ୍ଗ ହେଇକି ରହୁଥିଲେ। ସେମାନେ ଖେଳୁଥିଲେ, ବୁଲୁଥିଲେ, ବହୁତ ମଜା କରୁଥିଲେ। ସେଇ ଗାଁ ପାଖାପାଖିରେ ହାତୀ ଦଳ ମଧ୍ୟ ରହୁଥିଲେ। ଦିନେ ହାତୀମାନେ ପାଣି ଖୋଜି ଖୋଜି ସେଇ ଗାଁ ରାସ୍ତା ଦେଇ ଯାଉଥିଲେ। ହାତୀମାନଙ୍କର ପାଦ ତଳେ ନିରୀହ ମୂଷାମାନେ ଚାପି ହୋଇ ମରିଗଲେ। ସେମାନଙ୍କ ମଧ୍ୟରୁ କିଛି ମୂଷା ବଞ୍ଚିଗଲେ। ସେମାନେ କଥା ହେଲେ, ଏଇଭଳି ଯଦି ହାତୀମାନେ ପାଣି ପିଇବା ପାଇଁ ଯିବେ ତାହେଲେ ଆମର ସବୁଯାକ ବଂଶ ବୁଡ଼ିଯିବ। ମୂଷାମାନଙ୍କର ରାଜା କହିଲେ, ଚାଲ ଯିବା ଆମେ ହାତୀ ରାଜାଙ୍କ ସହିତ କଥା ହେବା। ମୂଷକ ରାଜାଙ୍କ ସହିତ କିଛି ମୂଷା ହାତୀ ରାଜାଙ୍କ ପାଖକୁ ଗଲେ। କହିଲେ, ମହାରାଜ, ଦୟାକରି ହାତୀ ଦଳମାନେ ଆମ ରାସ୍ତାରେ ନ ଯାଆନ୍ତୁ। ନିରୀହ ମୂଷାମାନେ ପାଦ ତଳେ ଚାପି ହୋଇ ମରି ଯାଉଛନ୍ତି। ମୂଷାମାନଙ୍କର ନମ୍ର ଭାବ ଆଉ ସରଳତା ଦେଖି ହାତୀ ରାଜା ଖୁସି ହୋଇଗଲେ ଆଉ କହିଲେ, କେବେ ବି ହାତୀମାନେ ତୁମ ରାସ୍ତା ଦେଇ ଯିବେନି। କିଛି ଦିନ ବିତିଗଲା। ଦିନେ ହାତୀମାନେ ଜଙ୍ଗଲରେ ବୁଲୁଥିଲେ। ଶିକାରୀର ଜାଲରେ ହାତୀ ଦଳ ଫସିଗଲେ। ହାତୀମାନେ ମୂଷାଙ୍କୁ ମନେ ପକାଇ ବହୁତ ଜୋରେ ଆବାଜ କଲେ। ହାତୀମାନଙ୍କର ଶବ୍ଦ ଶୁଣି ମୂଷାମାନେ ଆସିଲେ ଆଉ ତାଙ୍କର ଦାନ୍ତରେ ସବୁଯାକ ଜାଲକୁ କାଟିଦେଲେ। ଏବେ ହାତୀମାନେ ଖୁସିରେ ବାହାରକୁ ବାହାରି ଆସିଲେ। ହାତୀ ରାଜା କହିଲେ, ଧନ୍ୟ ଧନ୍ୟ ତୁମେ ମୂଷା, ତୁମେ କେତେ ଛୋଟ ହୋଇ ମଧ୍ୟ ଅନ୍ୟମାନଙ୍କ କାମରେ ଆସିପାରୁଛ। ଆଉ ମଧ୍ୟ ହାତୀ ରାଜା କହିଲେ, ତମେମାନେ ହେଲ ଆମର ମିତ୍ର। ଯେବେ ବି ତୁମର ଅସୁବିଧା ହେବ ଆମକୁ ସାଙ୍ଗେ ସାଙ୍ଗେ ଡକାଇବ। ପିଲାମାନେ, ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।